ନମସ୍କାର ସାଙ୍ଗମାନେ, ଶୀତୁଆ ସକାଳରେ ମୁଁ ବର୍ଷା ଆପଣମାନଙ୍କୁ ମୋର ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ସକାଳ ଗାଧେଇକି ବସି ଯାଇଥିଲି ମୁଁ ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ଆସିଗଲି ରୋଷେଇ ଘରକୁ। ଭାତ ବସେଇ ଦେଇଥିଲି, ତା ସହିତ ମୁଁ ଡାଲମା ଅଲରେଡ଼ି ବନେଇ ସାରିଥିଲି। ଯେହେତୁ ଆଜି ଆମିଷ ବାରଟା ଥିଲା, ହେଲେ ଆମର ଆମିଷ ଆସିନି, କାହିଁକିନା ଏବେ ଆମେ ଖାଉନୁ। ସେଥିପାଇଁ ଭାବିଲି ଟିକେ ଭେଣ୍ଡି ଆମ୍ବୁଲ ଖଟା କରିଦେବି। ଏଠି ଭେଣ୍ଡି ଆଉ ଆଳୁକୁ ମୁଁ ତେଲରେ ଲୁଣ ହଳଦୀ ଦେଇକି ଦେଇକି ଭାଜି ନେଇଥିଲି। ସେ ଭିତରେ ମୁଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆମ୍ବୁଲ ପାଣିରେ ପକାଇ ନେଇଥିଲି। ଭେଣ୍ଡି ଆଳୁ ଭାଜି ହେଇଗଲା ପରେ ସେଇ କରେଇରେ ମୁଁ ଟିକେ ତେଲ ଦେଇକି ଟିକେ ଫୁଟଣ ଦେଇଦେଲି। କଞ୍ଚା ଲଙ୍କା ଦେଇ ଦେଇକି ସୋରିଷ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଟିକେ ଦେଇ ଦେଇଥିଲି। ଏଠି ମୋ ସୋରିଷ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇନଥିଲା ଟିକେ। ତାପରେ କାଟିକି ରଖିଥିବା ଟମାଟୋ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ସେ ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ଭିଜେଇକି ରଖିଥିବା ଆମ୍ବୁଲକୁ। ଆମ୍ବୁଲ ଟିକେ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଏଠି ଗୁଡ଼ ପାଉଡ଼ର ଦେଇ ଦେଇଥିଲି। ସେ ଟିକେ ଫୁଟି ହେଇଗଲା ପରେ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଏଥିରେ ମୁଁ ଦେଇ ଦେଇଥିଲି। ମୋର ରେଡ଼ି ହେଇଯାଇଥିଲା। ଭେଣ୍ଡି ଆମ୍ବୁଲ ଆଳୁ ଦେଇକି ଖଟା ହେଇଯାଇଥିଲା ମୋର ରେଡ଼ି। ଡାଲମା ତ ବନେଇ ସାରିଥିଲି କହିଛି। ବସି ଯାଇଥିଲୁ ଆମେ ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।